ତ ବର୍ତ୍ତମାନ ଆମର ଅଞ୍ଚଳରେ ସ୍କ୍ରବ୍ ଟାଇଫସ୍ର ଗୋଟେ ଆତଙ୍କ ଖେଳିଛି। ବ୍ଲକ୍ରେ ବିଭିନ୍ନ ଜାଗାରେ ସ୍କ୍ରବ୍ ଟାଇଫସ୍ କୀଟ କାମୁଡ଼ିଛି ଆଉ ଆକ୍ରାନ୍ତ ବି ହୋଇଛନ୍, ଦୁଇ ଜଣଙ୍କର ମୃତ୍ୟୁ ବି ଘଟିଛି ସହେଲା ବ୍ଲକ୍ରେ, ଆଉ ଅନେକ ଜଣ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍। ତ ଯେହେତୁ ଭୟଭୀତ ରହିଛନ୍ ଲୋକେ, କେତେ ଏହା ଆତଙ୍କ ଆଉ କେତେ ଭୟଭୀତ କାଣା ନେଇକରି କହିବେ? ଏଟା ତ ଏନ୍ତା ଭୟ ଉଠିବାର କିଛି ନାଇଁ ନ, କାରଣ କାଣା କି ଆମର ତ ଯେନ୍ତା ଜଷ୍ଟ ଗୋଟେ ଯେନ୍ତା ଗୋଟେ ମେଲେରିଆ ଜ୍ୱର ଯେନ୍ତା ହେଲେ ହେସି, ଯେନ୍ତା ମଶା କାମୁଡ଼ିଲେ ସବୁ ମଶା କାମୁଡ଼ିଲେ ତ ମେଲେରିଆ ଜ୍ୱର ନି ହେବାର, ସେନ୍ତା ଗୋଟେ କୀଟ ଏଇଟା ଗୋଟେ ବାହାରିଛି ଯେନ୍ତାକି ତାମାନେ ଆମର ଗୋଟେ ମାଇଟ୍ ଗ୍ରୁପ୍ର ଯେନ୍ତାକି ତାର ଲାର୍ଭାଷ୍ଟରେ ଚାବଲେ ସେଟା ଆମକୁ ସ୍କ୍ରବ୍ ଟାଇଫସ୍ ଗୋଟେ ଜ୍ୱରଟେ ହେଉଛି। ସବୁ କୀଟ ଚାବଲେ ଏନ୍ତା ତାମାନେ ଭାବବାନ ନାଇଁ ତମେ ଏଟା ଏଟା ସ୍କ୍ରବ୍ ଟାଇଫସ୍ ହେବ ବୋଲି, ବହୁତ ତାମାନେ ଲକ୍ଷ ଲକ୍ଷ କିରା ବିଭିନ୍ନ ଟାଇପ୍ର କିରା ଅଛନ୍, କିନ୍ତୁ ଆମର ଗୋଟେ ତାମାନେ ନାଲି କିରା ଟାଇପ୍ର ଗୋଟେ ଯେନ୍ଟାକି ତାମାନେ ଆମର ଲାର୍ଭାଷ୍ଟ ଯେନ୍ ଅଛେ ଆମର ମାଇଟ୍ ଗ୍ରୁପ୍ଟା, ସେଟା ଚାବଲା ପରେ ଯଦି ଗୋଟେ ପଏଣ୍ଟ ବାହାରି ଗୋଟେ ତାମାନେ ଗୋଟେ ସାର୍କିଲ କଲା ଦେଖଟା ଆସିଯିବ, ତାପରେ ଜାଣିବି ସେଟା ଗୋଟେ ଆମର ସ୍କ୍ରବ୍ ଟାଇପ୍ ଆସିବ ବୋଲି। ତାପରେ ଯେନ୍ତା ଜ୍ୱର ଆସି ଯେନ୍ତା ଜ୍ୱର ହେବା, ହେଡ଼ାକ୍ ମୁଡ଼ ଦୁଖାବା, ଆମର ଶୀତ ବି ହେବା, ଜ୍ୱର ଯେତେବେଳେ ମେଲେରିଆ ଟେଷ୍ଟ ନେଇ ଆସିଲା, ଡେଙ୍ଗୁ ଟେଷ୍ଟ ନେଇ ଆସିଲା କି ଟାଇଫଏଡ଼୍ ଟେଷ୍ଟ ନେଇ ଆସିଲା ବୋଲେ ଆମେ ଡାଉଟ୍ କରମା ଯେ ସେଟା ସ୍କ୍ରବ୍ ଟାଇଫସ୍ ହେଇପାରେ। ଏଥିର୍ ସାଙ୍ଗେ ତମେ ହେନ୍ତା ବେଶୀ ଘବରାବାର ନ ଲୋକ ଯେନ୍ତା ସେ ଜଷ୍ଟ ତମେ ମୁଁ ଦୁଇ ତିନିଟା ପେସେଣ୍ଟ ଦେଖିଲି ଯେ ତାମାନେ ଜଷ୍ଟ ଗୋଟେ ଯା କିରା ଚାବିଲେ ପଲଉଛନ୍, ଟିକେ ଫୁଲେଇ ଦେବା, କିନ୍ତୁ ସେଟା ସ୍କ୍ରବ୍ ଟାଇଫସ୍ ନେଇସି ସେଟା। ତ ସବୁ କିରାକେ ତମେ ସ୍କ୍ରବ୍ ଟାଇପସ୍ ଭାବବା ନାଇଁନ, ଭାବୁଥିବାର କିଛି ନାଇଁନ, ଆମର ସେଥିରେ ମେଡ଼ିସିନ୍ ବି ସବୁ ଆଭେଲେବଲ୍ ସବୁ ଜାଗାରେ ରହୁଛେ। ଜଷ୍ଟ ତମେ ଏଇଥିରେ ମେସିନ୍ 500ର 5 ଦିନ ଖେଳିଲେ ବି ଜଣେ ଆରାମ ହେଇଯିବ, କିମ୍ବା ଡକ୍ସିସାଇକ୍ଲିନ୍ 100 mg 2 ବେଲ ଖାଇଦେଲା ପରେ ବି 5 ଦିନ ପରେ ଆରାମ ହେଇପାରିବ ଏଥିରେ ଉପରେ, ସେଥିରେ ବେଶୀ ତାମାନେ ହେତି ଘବର ହେବାର ନାଇଁନ, ଏତେ ବେଶୀ ଭୟ ଥିବାର କିଛି ପବ୍ଲିକ ଏତେ ଦରକାର ନାଇଁ, ଏତେ କିଅରେବୁଲ ହେଉଛି, କିଅରେବୁଲ ହେଇପାରିବ ମାନେ ଅନେକ ଭାବି ପହଞ୍ଚେ କି ଆମର ମାନେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ମାନଙ୍କୁ ମାନେ ଏଇ ଜିନିଷ କିଅର ହେଇନପାରେ ବୋଲି ତାଙ୍କ ନାଇଁ ନାଇଁ ସବୁ ଜାଗା ତାଙ୍କ ପ୍ରଥମ PSC ଲେଭେଲରେ ବି ସବୁ କିଅର ହେଇପାରିବ। ଆମର କିରା ଚାବଲା ପରେ ସାଙ୍ଗେ ସାଙ୍ଗେ ଆସିବାର କଥା ଲିଡ୍ କିନ୍ ଫୁକା ଚାଲା କି ତାମାନେ ଯାଇକି କିଛି ମଲମ ଲଗାବାର ଦରକାର ନାଇଁନ, ସାଙ୍ଗେ ସାଙ୍ଗେ ଆମର PSC ଡକ୍ଟର କି ଫାର୍ମାସିଷ୍ଟ କନସଲ୍ଟ କରିକରି ମେଡ଼ିସିନ୍ ଖେଳିଲେ ଆରାମ ହେଇଯିବ।